କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡି ବ୍ଲକ ଆଇତିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଜଳବନ୍ଦୀ ଥିବାରୁ ଓଡ୍ରାଫ୍ ଟିମ୍ଙ୍କ ସହାୟତାରେ ଲୋକମାନଙ୍କ ପାଖରେ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମାଧର ବିଶ୍ୱାଳ ପହଞ୍ଚି ତାଙ୍କ ସହିତ ଆଲୋଚନା କରିବା ସହିତ ତିନି ଦିନ ଧରି ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟାକୁ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ସାଙ୍ଗରେ ଧରି ବୋର୍ଡ ଯୋଗେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ଦୂର କଲେ। ଏଥିସହିତ ଲଘୁଚାପ ଜନିତ ଲଗାଣ ବର୍ଷାରେ କୃଷକ ଭାଇମାନଙ୍କର ତଳି ନଷ୍ଟ ହୋଇଯାଇଥିବା ବେଳେ କିଭଳି ସେମାନଙ୍କୁ ତଳି ଯୋଗାଇ ଦିଆଯିବ, ଏଥିସହିତ କୃଷକ ବୀମାରେ ପଞ୍ଜୀକୃତ କରାଯାଇପାରିବ ସେ ବିଷୟରେ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ସମଣା ହାବଳେଶ୍ୱର ଗ୍ରାମ ପଞ୍ଚାୟତର ଲୋକମାନେ ଜଳବନ୍ଦୀରେ ଥିବାବେଳେ ତାଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଗତକାଲି ଆମର ଯେତେବେଳେ ନିହାତି ଦରକାର ହେଉଥିଲା ଜୀବନ ରକ୍ଷା କରିବାପାଇଁ ଖଣ୍ଡେ ଡଙ୍ଗା, ସେ ଡଙ୍ଗା ଖଣ୍ଡେଟି ଆଜି ପର୍ଯ୍ୟନ୍ତ ବହୁବାର ଆମେ ଅଭିଯୋଗ କରିଥିଲେ ସୁଦ୍ଧା ଆମେ ପାଇପାରୁନୁ। ଜିଲ୍ଲା ପ୍ରଶାସନ କଲେକ୍ଟର ମଧ୍ୟ ଅନୁରୋଧ କରୁଛୁ, ଯଦି ଖଣ୍ଡେ ଡଙ୍ଗା ହୁଅନ୍ତା ଆମେ ଅନ୍ତତଃ ଏଇ ନଈବଢ଼ି ସମୟରେ ବି ଆମର ନିଜ ଦାୟିତ୍ୱରେ ଆମେ ସାଲିଆ ମେଡ଼ିକାଲକୁ ଯିବା ପାଇଁ ଆମେ ନିଶ୍ଚିତ ଭାବରେ ଯାବିନୀପୁର ରାସ୍ତାକୁ ଯାଇପାରିବୁ। ଏଇଟା ରାସ୍ତାର ସୁବିଧା ଅଛି, କିନ୍ତୁ ସାପ କାମୁଡ଼ା, ଗର୍ଭବତୀ ମହିଳା, ଆଜିକାଲି ଯେଉଁ ରୋଗ ହଠାତ୍ ହେଉଛି, ଆମେ ନଈବଢ଼ି ସମୟରେ ବହୁତ ସାପ ଅଞ୍ଚଳକୁ ମାଡ଼ି ଯାଇଛନ୍ତି, ଆମେ ବହୁତ ବିପଦରେ ପଡ଼ିଯାଉଛୁ। ଏବଂ ରିଲିଫ୍ ମୋତେ ଆସିଲାବେଳେ ବା କୌଣସି ଅଫିସର ଆସିଲାବେଳେ ବା ଯେକୌଣସି ସମୟରେ ଆମେ ଡଙ୍ଗାର ଅନୁଭବ କରୁଥିଲୁ। ପୂର୍ବରୁ ଡଙ୍ଗା ଆସୁଥିଲା, ଏବେ ଡଙ୍ଗା ନାହିଁ, ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯେ ସୁରକ୍ଷିତ ନୁହୁଁ ବୋଲି ଅନୁଭବ କରୁଛୁ। ନଈବଢ଼ି ସମୟରେ ଆମର କେହି ନାହାନ୍ତି, ଭଗବାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ଆମ ଖଣ୍ଡେ ଡଙ୍ଗା ଯୋଗାଇ ଦିଆଯାଉ ଏବଂ ତାହା ମଧ୍ୟ ସୁରକ୍ଷାର ସହିତ ରଖିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଉ। କିଛି କହିବାର ନାହିଁ, କିନ୍ତୁ ଡଙ୍ଗାଟିଏ ଭାସିଲେ ଆମେ ଚିର ଉପକୃତ ହେବୁ ଏବଂ ସରକାରକୁ ଆମର ଅଭିନନ୍ଦନ ଜଣାଇବୁ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।